ଦିଲ୍ଲୀରୁ ଆସିଥିବା ଡିଏଭି ସିଏମ୍ସି ସଚିବ ଜେକେ କପୁର ଏବଂ କୋଷାଧ୍ୟକ୍ଷ ଆର୍କେ ସେଠୀ ଓ ଡିବି ସେଠୀ ଡିଏଭି ଇନ୍ଷ୍ଟିଚ୍ୟୁଟ୍ ଓଡ଼ିଶାର ରିଜିଓନାଲ ଅଫିସର ଏଲ୍ଏନ୍ ପ୍ରଧାନଙ୍କୁ ସମ୍ମାନିତ କରିଛନ୍ତି। ପରେ ମକର ସଂକ୍ରାନ୍ତି ପାଳନ କରିବା ସହ ସ୍କୁଲର ଛାତ୍ରଛାତ୍ରୀମାନେ ପାରମ୍ପରିକ ଅଙ୍ଗବସ୍ତ୍ର ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଏଥିସହ ଅତିଥିଗଣଙ୍କୁ ଔଷଧୀୟ ବୃକ୍ଷ ପ୍ରଦାନ କରାଯାଇଥିଲା, ଯାହାକୁ ସେମାନେ ସ୍କୁଲ ସମ୍ମୁଖରେ ଥିବା ପଡ଼ିଆରେ ରୋପଣ କରିଥିଲେ। ଶେଷରେ ସ୍କୁଲର ଅଧ୍ୟକ୍ଷ ପିକେ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। मैं इस प्रांत में बैठ करके इस स्कूल की चार दीवारों में बैठ करके कैसे पल पड़ी है मुझे देख करके बहुत पसंद था, बहुत ज्यादा पसंद। दूसरे झारसुगुड़ा सुरेश कल्तांक रिपोर्ट, लाइव ओडिशा न्यूज।